ସାଙ୍ଗମାନେ ମୁଁ ଆଜି ଗୋଟିଏ ସୁନ୍ଦର କାହାଣୀଟିଏ କହିବି ଯେଉଁ କାହାଣୀଟି ଆପଣଙ୍କୁ ଭବିଷ୍ୟତରେ କାମ ଆସିବ। କାହାଣୀଟି ହେଉଛି 3 ଜଣ ବ୍ୟକ୍ତିଙ୍କୁ ନେଇକି ବୁଝାଇଥାଏ। ଯଦି ଆମ ଚ୍ୟାନେଲକୁ ନୂଆରେ ଆସିଥିଲେ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେହି 3 ଜଣ ବ୍ୟକ୍ତି ହେଉଛନ୍ତି ଜ୍ଞାନ, ଧନ ଆଉ ବିଶ୍ୱାସ। ଏହି 3 ଜଣ ଖୁବ୍ ନିବିଡ଼ ବନ୍ଧୁ ଥିଲେ। 3 ଜଣଙ୍କ ମଧ୍ୟରେ ଖୁବ୍ ଭଲ ପ୍ରେମ ଓ ସ୍ନେହ ଥିଲା। ଏମିତି ଗୋଟିଏ ସମୟ ଆସିଲା 3 ଜଣ ଯାକ ଅଲଗା ଅଲଗା ହେବାକୁ ଲାଗିଲେ। 3 ଜଣ ଯାକ ସମସ୍ତେ ସମସ୍ତଙ୍କୁ ପଚାରିଲେ ଯେ ଆମେ କେଉଁଠାରେ ପୁଣି ଏକାଠି ହେବା। ଜ୍ଞାନ କହିଲା ମୁଁ ବିଦ୍ୟାଳୟ ଓ ମନ୍ଦିରରେ ମିଳିବି। ଧନ କହିଲା ମୁଁ ଧନୀ ଲୋକଙ୍କ ପାଖରେ ମିଳିବି। କିନ୍ତୁ ବିଶ୍ୱାସ ଚୁପ୍ ଥିଲା। 2 ଜଣ ଯାକ ବିଶ୍ୱାସକୁ ଚୁପ୍ ରହିବାର କାରଣ ପଚାରିଲେ। ବିଶ୍ୱାସ କାନ୍ଦି କାନ୍ଦି କହିଲା ମୁଁ ଥରେ ଚାଲିଗଲେ ଆଉ ପଛକୁ ଫେରି ଆସେ ନାହିଁ।